ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠି ଆଜି ଆମେ ବନେଇବା ମ୍ୟାଙ୍ଗୋ ଜୁସ୍, ଯାହାକି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କର ପସନ୍ଦ, ଆମ ସମସ୍ତଙ୍କର ଫେଭରେଟ୍ ମ୍ୟାଙ୍ଗୋ ଜୁସ୍। ଚାଲନ୍ତୁ ବନେଇବା। ଏଠି ଆମେ ଚାରୋଟି ଆମ୍ବ ନେଇଛୁ। ତାକୁ ପ୍ରଥମେ ପାଣିରେ ଭଲସେ ଚକୁଟି ଦେବା। ତାକୁ ତାର ଯେତେ ସବୁ ମଣ୍ଡ ଅଛି, ତାକୁ ସବୁ ଚକଟିକି ବାହାର କରିଦେବା। ଏଠି ଆମେ 2 ଗ୍ଲାସ୍ ପାଣିର ବ୍ୟବହାର କରିଛୁ। ତାପରେ ତାକୁ ଚକୁଟି ସାରିଲା ପରେ ଗୋଟେ ଛାଙ୍କୁଣି ମାଧ୍ୟମରେ ତାକୁ ଛାଙ୍କିଦେବା, ଯାହାଫଳରେ ତାର ଯେଉଁ ଏକ୍ସଟ୍ରା ପାର୍ଟ ସବୁ ଅଛି, ତାହା ସବୁ ବାହାରିଯିବ, କେବଳ ତା ଜୁସ୍ଟା ରହିବ। ତାପରେ ସେ ଜୁସ୍ଟାକୁ ଆଉ 3 ଗ୍ଲାସ୍ ପାଣି ଦେଇକି ତାକୁ ଫୁଟେଇବା। ଏଠି ଆମେ 3 ଗ୍ଲାସ୍ ପାଣି, ସମୁଦାୟ 5 ଗ୍ଲାସ୍ ପାଣିର ବ୍ୟବହାର କରିଛୁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣ ବ୍ୟବହାର କରିପାରିବେ ପାଣି। ତ ଏଠି ଆମେ ମ୍ୟାଙ୍ଗୋ ଜୁସ୍ ଦେଇଦେବା କଡ଼ାରେ। ଦେଇ ସାରିଲା ପରେ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଫୁଟି ସାରିଲା ପରେ ସ୍ୱାଦ ଆପଣ ଆପଣଙ୍କ ଆକର୍ଡ଼ିଂ, ଯେତିକି ଆପଣଙ୍କ ମିଠା ଆବଶ୍ୟକ, ସେତିକି ଚିନି ପକାଇବେ। ଆମର ଏଠି ଆମ୍ବଟା ମିଠା ଥିଲା, ଆମେ ସେଥିପାଇଁ ଅଳ୍ପ ଚିନି ବ୍ୟବହାର କରିଛୁ। ଆପଣ ଚାହିଁଲେ, ପିଲାଙ୍କ ପାଇଁ ଯଦି ବନାଉଛନ୍ତି, ତାହେଲେ ଅଧିକ ଚିନି ବ୍ୟବହାର କରିପାରିବେ। ତାପରେ ଚିନି ଦେଇକି ଆଉ 10 ମିନିଟ୍ ଫୁଟେଇବା। ଫୁଟେଇ ସାରିଲା ପରେ ସେଥିରେ ଦେବା ଟିକେ ଲୁଣ ଆଉ ହାଫ୍ ହାଫ୍ ଲେମ୍ବୁର, ମାନେ ଫାଳ, ଗୋଟେ ଫାଳ ଲେମ୍ବୁ ଦେଇକି ତାକୁ ଆଉ 5 ମିନିଟ୍ କି 10 ମିନିଟ୍ ଫୁଟେଇବା, ଯେମିତି ସେ ଟିକେ ଗାଢ଼ା ହେଇ ଆସିବ। ତାପରେ ତାକୁ ଓହ୍ଲେଇ ଆଣିବା। ଓହ୍ଲେଇ ଆଣିକି ରୁମ୍ ଟେମ୍ପରେଚର ଉପରେ ତାକୁ ଥଣ୍ଡା କରିବା। ରୁମ୍ ଟେମ୍ପରେଚର ହଉ କିମ୍ବା ଆପଣ ଫ୍ରିଜରେ ବି ଥଣ୍ଡା କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ସର୍ଭ କରିଦେବା ଆଇସ୍ କ୍ୟୁବ୍ ଦେଇକି ସୁନ୍ଦର ଆମ୍ବ ଜୁସ୍। ତ ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ତ ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଏହିପରି ହେଲ୍ଦି ଉପାୟରେ ପିଲାମାନଙ୍କୁ ଘରେ ବନେଇକି ଦିଅନ୍ତୁ। ବାହାର ଖାଇବା ଯେତେ ଆଭଏଡ଼ କରନ୍ତୁ। ପିଲାମାନଙ୍କ ହେଲ୍ଥ ପାଇଁ ସେଗୁଡ଼ା ଜିନିଷ ବି ବିଲକୁଲ ଭଲ ନୁହଁ। ସେଥିରେ କେତେ ଆର୍ଟିଫିସିଆଲ କଲର୍, କେତେ କ'ଣ ମିଶୁଛି, ଆମେ ତ ଦେଖିନାହାନ୍ତି, ଜାଣିନାହାନ୍ତି। ସେଥିଲାଗି ନିଜେ ବନେଇକି ନିଜେ ପିଅନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ।